ନମସ୍କାର। ବେଶ୍ୟାବୃତ୍ତି ପ୍ରତ୍ୟେକ ଯୁଗରେ ରହିଆସିଛି। ରାମାୟଣ ଯୁଗରେ ସେ ଜାରତ ବେଶ୍ୟା କଥା ହେଉ କିମ୍ବା ସଂସ୍କୃତ ସାହିତ୍ୟରେ ବର୍ଣ୍ଣିତ ବସନ୍ତ ସେନା କଥା ହେଉ, ବିଭିନ୍ନ ପ୍ରକାର କଥାକୁ ବିଚାରକୁ ନେଲାବେଳେ ଆମେ ଜାଣିପାରୁଛେ, ରାଜଦରବାରରେ ବେଶ୍ୟାମାନଙ୍କର ସ୍ଥାନ ଉଚ୍ଚରେ ଥିଲା। ସମସ୍ତଙ୍କୁ ବେଶ୍ୟାମାନଙ୍କ ଦ୍ୱାରା ଉନ୍ମୁକ୍ତ ନଥିଲା ସମସ୍ତଙ୍କ ପାଇଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ବେଶ୍ୟାମାନଙ୍କୁ ସେଭଳି ସମ୍ମାନ ଦିଆଯିବା ଆବଶ୍ୟକ, ଯାହାକି ଆମ ସୁପ୍ରିମକୋର୍ଟ ତାଙ୍କ ନ୍ୟାୟରେ ନିଜ ମତବ୍ୟକ୍ତ କରିଛନ୍ତି। ଜଣେ ବେଶ୍ୟାବୃତ୍ତି କଲା ଯେ ସେ ଘୃଣିତା ହେଇଗଲା, ସେ କଥା ନୁହଁ। ଯଦି ଆମ ଘରେ ଆମ ସ୍ତ୍ରୀ, ଆମ ମା, ଆମ ଭଉଣୀ, ଆମ ଝିଅ ସୁରକ୍ଷିତ ଅଛନ୍ତି, ତେବେ ଜାଣନ୍ତୁ ଯେ ସେ ବେଶ୍ୟାବୃତ୍ତି କରୁଥିବା ମହିଳାମାନଙ୍କ ଯୋଗୁଁ ହିଁ ସେମାନେ ସୁରକ୍ଷିତ ଅଛନ୍ତି। ନଚେତ୍ ବାହାରେ ବୁଲୁଥିବା କାମୁକ ବିଟ ପୁରୁଷ, ଯୌନ ବିକାରଗ୍ରସ୍ତ ମଣିଷମାନେ ଏତେ କ୍ରୂର, ଏତେ ନିଷ୍ଠୁର। ବର୍ତ୍ତମାନ ବି ଆପଣ ଏତେ ଥାଇ ମଧ୍ୟ ଦେଖୁଥିବେ, ମାନେ ଛୋଟ ଛୋଟ ଛୁଆଙ୍କୁ ବଳାତ୍କାର ଓ ହତ୍ୟା କରାଯାଉଛି। ଏଇଥିରୁ ଆପଣ ଅନୁମାନ କରନ୍ତୁ, ଯଦି ବେଶ୍ୟାବୃତ୍ତି ନ କରୁଥାନ୍ତେ ତେବେ ସମାଜର ଅବସ୍ଥା କ'ଣ ହୁଅନ୍ତା? ନିଶ୍ଚୟ ସାଂଘାତିକ ହୋଇଯାଆନ୍ତା। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସହମତିରେ ଯଦି ଜଣେ ନିଜର ଯୌନ କ୍ଷୁଧା ମେଣ୍ଟାଉଛି, ତାହା ଧର୍ତ୍ତବ୍ୟ ଅପରାଧ ନୁହଁ। ପୋଲିସ ସେମାନଙ୍କୁ ବି ସମ୍ମାନ ଦେବା ବିଧେୟ। ଯେମିତି ରାଜା ରାଜୁଡ଼ା ସମୟରେ ବା ଇତିହାସ ଯୁଗରେ ବା ପୁରାଣ ସମୟରେ ସେମାନଙ୍କୁ ସମ୍ମାନ ଦିଆଯାଉଥିଲା, ସେମିତି ସେମାନଙ୍କୁ ସସମ୍ମାନ ଛାଡ଼ିଦେବା କଥା। ସେମାନଙ୍କ ବିଷୟରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବା ବିଧେୟ। ଯଦି ସବୁ ଜାଣିଶୁଣି ପଇସା ଲାଳସାରେ ପୋଲିସ ସେମାନଙ୍କଠୁ ସେମାନଙ୍କୁ ହଇରାଣ ହରକତ କରିବ, ତାହେଲେ ତାହା ଅଲଗା ପ୍ରକାର କଥା।